ଯାହା ପାଖକୁ, ଭକ୍ତି ପାଖକୁ, ଭକ୍ତି ଦୁଇ ଅକ୍ଷର, ଭକ୍ତି ଯାହା ପାଖକୁ ଯିବ, ମୁକ୍ତି ଦୁଇ ଅକ୍ଷର। ତେଣୁ ପ୍ରଭୁ ସଦାବେଳେ କୁହନ୍ତି ଯେ ଭକ୍ତି ଯାହାର ଥିବ, ମୁଁ ତା ପାଖରେ ଅଛି। ଆମେ ବି ସେଇ ସବୁବେଳେ ପ୍ରଭୁଙ୍କ କହିବା, ପ୍ରଭୁ, ଆମେ ହେଲୁ ଜୀବ, ଆମକୁ ଦୁଇ ଅକ୍ଷର ଦେବେ ଭକ୍ତି, ଦୁଇ ଅକ୍ଷର ଦେବେ ମୁକ୍ତି। ସେ ମୁକ୍ତି ଭକ୍ତି ଦ୍ୱାରା ଆମେ ଆପଣଙ୍କୁ ପାଇବୁ। ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ସ୍ୱାଗତ କରିବା। ତାଙ୍କର ଅନୁଭୂତି ନିଶ୍ଚିତ ଭାବରେ ରଖିବେ। ଜୟ ନମସ୍କାର। ଜଗନ୍ନାଥ। ଜୟ ଜଗନ୍ନାଥ ମହାପ୍ରଭୁ। ମୋ ନାମ ମାଇକ୍ରୋଫୋନ ଯିବ, କହିବେ, ମୁଁ ପଚାରିବି। ଆଜ୍ଞା। ହଁ, ତରତର ନାହିଁ। ଆଜ୍ଞା। ଧୀର ସ୍ଥିର ଭାବେ, ସୁନ୍ଦର ଭାବରେ, ହଁ। ଆଜ୍ଞା। ପ୍ରଥମେ ନାଁ ଟିକେ କୁହନ୍ତୁ। ମୋ ନାଁ ମହେନ୍ଦ୍ର ପୃଷ୍ଟି। ମୁଁ ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ପୋଟଲାମପୁର ଗ୍ରାମରୁ ଆସିଛି। ଗଞ୍ଜାମରୁ ଆସିଲେ, ପ୍ରଭୁଙ୍କ ସହିତ ସମ୍ପର୍କ ରହିଛି, ଭକ୍ତି ରହିଛି। ସାମ୍ନାକୁ ଅନେଇବେ, ମତେ ଅନେଇବାର ଆବଶ୍ୟକତା ନାହିଁ। ସବୁ ଆପଣଙ୍କର ଭାଇମାନେ ସେପଟେ ଅଛନ୍ତି, ବନ୍ଧୁମାନେ ଅଛନ୍ତି। ଅନୁଭୂତି କୁହନ୍ତୁ ସେଇପଟକୁ ଅନେଇ। ସବୁ ଜୀବନର ଗୋଟିଏ ଘଟଣା ଘଟିଥିବା ଭକ୍ତଙ୍କ ପାଇଁ ଯୋଉ ଆସିଛନ୍ତି ଶ୍ରଦ୍ଧାରେ, କଣ ଘଟିଗଲା ଆପଣଙ୍କ କ୍ଷେତ୍ରରେ? ଅନୁଭୂତି ତ ମୋର ଜଗାର ବହୁତ ଅଛି। ତା ଭିତରୁ ଗୋଟିଏ ଅନୁଭୂତି କହୁଛି। ଏବେ ରିସେଣ୍ଟଲି ମୋର ଗୋଟେ ଅନୁଭୂତି ଅଛି। ମୋ ବୋଉର ଦେହ ବହୁତ ଖରାପ ଥିଲା। ତ ସେ ଦୁଇଥର ଆଇସିୟୁରେ ଥିଲା। ଯେତେବେଳେ ଲାଷ୍ଟ ଯେତେବେଳେ ଆଇସିୟୁରେ ଥିଲା ନା, ବହୁତ କ୍ରିଟିକାଲ ଥିଲା ପ୍ରୋବ୍ଲେମ। ମାନେ ଡକ୍ଟର କହିଲେ ବହୁତ ମାନେ ସିରିୟସ୍ କଣ୍ଡିସନ ଥିଲା। ସେତେବେଳେ ମୋ ପାଖରେ କେହି ବି ନଥିଲେ। ମୁଁ ଖାଲି ଭଗବାନ ଜଗାକୁ ଡାକିଲି। ମୁଁ କହିଲି, "ହେ ପ୍ରଭୁ, ମୋ ବୋଉକୁ ତମେ ଭଲ କରିଦିଅ।" ଡକ୍ଟର ଗୋଟେ ଆସିଲେ, କହିଲେ, "ତମେ କିଛି ଚିନ୍ତା କରନି, ତମ ବୋଉ ଠିକ ହେଇଯିବ।" ମୋ ବୋଉର ମୁହଁ ସବୁ ଫୁଲି ଯାଇଥିଲା। ମାନେ ସେ ଠିକ ସେ ବି କଥା ବି କହିପାରୁନଥିଲା। ମାନେ ଗୋଟେ 5-6 ମିନିଟ୍ ପରେ ସନ୍ଧ୍ୟା ବେଳକୁ ଡକ୍ଟର ଆସି କହିଲେ ଯେ ଆପଣଙ୍କ ବୋଉ ଠିକ ହେଇଯିବ, ଆପଣ ଟେନସନ ନିଅନ୍ତୁନି। ମୁଁ ଜଗାକୁ କହିଲି, "ଜଗା, ତୁ ହିଁ ଅଛୁ, ତୋ ଛଡ଼ା ମୋର ଦୁନିଆରେ କିଏ ବି ନାହିଁ। ତୁ ତୁ ହିଁ ମାରିବୁ, ତୁ ହିଁ ତାରିବୁ, ତୁ ସବୁ କିଛି ହିଁ କରିବୁ।" ଜଗା ମୋ ବୋଉକୁ ଭଲ ବି କରିଦେଲେ। ମୁଁ ବି ମାନସିକ କରିଥିଲି, ମୁଁ ଯିବି ତୋ ଧାମକୁ ଆଉ ପତାକା ବାନ୍ଧିବି। ଆଉ କାଲି ହିଁ ପ୍ଲାନିଂ କଲି, ଆଜି ଆସିଛି, ପତାକା ବାନ୍ଧିବି। ପ୍ରକୃତରେ ମାଙ୍କ ପାଇଁ ପୁଅ ଯେତେବେଳେ ଡାକିଛି, ପ୍ରଭୁ କଥା ଶୁଣିଦେଲେ, ମା ଭଲ ହେଇଗଲେ। ଡାକ୍ତର ବି ଆଶ୍ୱାସନା ଦେଲେ ମାର କିଛି ହବନି। ଏ ସବୁ ପାଇବା ସତ୍ତ୍ୱେ ବି ଆପଣଙ୍କ ମନ ଭିତରେ ଆସିଲା, ପ୍ରଭୁଙ୍କ ପାଇଁ ଗୋଟେ ପତାକା ଦେବି। ପତାକା ଭିତରେ ଆପଣଙ୍କର ବିଶ୍ୱାସଟା କୋଉଠୁ ଆସିଲା? ମୋର ବିଶ୍ୱାସ ତ ଜଗା ଉପରେ ମୋର ଅଛି, କିନ୍ତୁ ବିଶ୍ୱାସ ଅଛି ମୋର ଜଗାର ତ ସବୁ କାମକୁ ମୁଁ ଯେତେବେଳେ ଯୋଉଠି ବି ଯାଏ, ମୁଁ ଜଗାକୁ ଡାକେ। କାରଣ ମୋ ନିକ୍ ନେମ୍ ବି କାଳିଆ ମତେ। ଜଗା ପତାକା ଭିତରେ କଣ ଫରକ ରହିଥାଏ? ଯିଏ ହଁ। ଜଗା, ଯିଏ ଜଗା, ସେ ଜଗାର ସ୍ୱରୂପ ହଉଛି ପତାକା। ଏଇଟା ନିହାତି ଜଗା ଯିଏ। ହଉ, ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅନେକ